ତୁ ମୋ ଝିଅ ବୋଲି ତୁ ପ୍ରମାଣ କଣ? ମୁଁ ସେଇଆ ପଚାରୁଛି, ତୁ ମୋ କିଛି ଝିଅ ବୋଲି ଅଛି ଅଛି। କଣ ଅଛି କହୁନୁ ମତେ ଟିକେ, ସେଇ କଥା କଣଟା ଅଛି ବୋଲି ତୁ ଭୁଲି କଣ ଯାଇଛି। ଭୁଲି ଯାଇଛୁ? ମୁଁ ତ ଗୋଟାଏ ବୋଲି ଝିଅ ମିକୁଲୁ, ତତେ ମୁଁ ପାଳିଛି। ଆରେ ତୁ କଣ ସତ କହୁଛୁ, ମିଛ ଭାବୁଛୁ? ହୁଁ। ରାମ ମନ୍ଦିର ପାଖରେ ଥିଲୁ, ମୁଁ ତତେ ମାଗିକି ଆଣିଛି। ଗୋଟେ ଭିକାରୁଣୀ ତତେ ଧରିକି ଆଣି ବସିଥିଲା। କହିଲି, ଏଡ଼େ ଗୁଲଗୁଲିଆ ଝିଅଟା ହେଇଛି, ତାକୁ ଏଇଠି ପକେଇଛୁ, ଆମର ଖାଇବା ପିଇବା ଅଭାବ ଅଛି, ଦେଇପାରୁନି ଖାଇବାକୁ। ମୁଁ କହିଲି, ହଉ ତାହେଲେ ମୋତେ ଦିଅ, ମୁଁ ନେଇ ରଖିବି ମୋ ଝିଅ କରିକି। ଆଉ ବୁଝିଲୁ, ଏଇଠୁ ଆଣିଲି ତତେ। କାଇଁ ମିଛ କଥା ଗୁଡା କହୁଛୁ? ମୋ ପାଖରେ ତ ତୋ ପାଖରେ ପା ସବୁ ମୋର ଛୋଟ ବେଳର ଫଟୋ ଅଛି। ହଁ, ତୁ ଯୋଉ ଏଡିଟ୍ ହେଇଥିଲୁ ସେବେଠୁ ଫଟୋ ଅଛି ନା। ଆଉ ସେବେଠୁ ମୁଁ ତତେ ଆଣିକି ଫଟୋ କରି ଝିଅ କରିକି ଫଟୋ ଉଠେଇଛି ନା। ଆଉ ମୁଁ ଜନ୍ମ କରିଛି ବୋଲି ଫଟୋ ଉଠିଛି? ଓହୋ, ତୁ ମୁଁ ବହୁତ ଫଟୋ ଦେଖିଛି। କଣ ଦେଖିଛୁ? ତୁ ପେଟରେ ଥିଲା ବେଳେ। ପେଟରେ ଥିଲାବେଳେ ମୋ କଣ ଫଟୋ ଦେଖିଲୁ? ପାକସ୍ଥଳୀ, ଆଉ କଣ ତୁ ଦେଖିଲୁ? ଥିଲୁ, ତୁ ତୁ ବଡ ତୋର ଫଟୋ ଉଠେଇ ନଥିଲେ ସେଦିନ? କୋଉଠି? ଫଟୋ ଉଠେଇ ନଥିଲେ, ମୁଁ ଦେଖିଛି ଫଟୋ ମୋବାଇଲରେ। ନା, ମୋର ବଡ ପେଟ, ମୁଁ ମୋଟିଟା, ମୋ ବଡ ପେଟ। ନା, ତୁ କହୁଥିଲୁ ତୁ ମୋ ପେଟରେ ଥିଲୁ, ଏଇଭଳିଆ ତୁ କହୁଥିଲୁ। କାନ୍ଦିବୁ ବୋଲି ମୁଁ କହୁଥିଲି ନା। ଆଉ ନା, ପ୍ରକୃତରେ କଣ ମୁଁ ତୁ ଛୋଟିଆ ଥିଲି। ଆରେ ମୁଁ ନଥିଲି। ତତେ ଜନ୍ମ ମତେ କରି 6 ମିକୁଲକୁ ବର୍ଷ। ଜନ୍ମ କଲି ପେଟ ଚିରିକି, ସେମିତି ତତେ ଜନ୍ମ କରିନି ମୁଁ। ତତେ ମୁଁ ପାଇକିରି ଆଣିଛି, ତାଙ୍କଠୁ ମାଗିକିରି ଆଣିଲି। ମୁଁ କହିଲି ମତେ ଦିଅ, ମୋ ପାଖରେ ରଖିବି, ମୋର ପିଲାପିଲି ନାହିଁ, ମୋତେ ଦିଅ, ମୁଁ ରଖିବି। ଦେଲେ, ଆଉ କଣ, ବାପା ବି ରାଜି ହେଲେ। ବାପା କହିଲେ ନା ନା, ତାକୁ ରଖିବାନି, ଝିଅଟାକୁ ନେଇ କଣ ରଖିବି। ମୁଁ କହିଲି ନା ନା, ତମେ ଆଣ, ଭାରି ସୁନ୍ଦରିଆ ଗୁଲଗୁଲିଆଟା ହେଇଛି, ଆଣ। ପୁରା ଆଣିକି ଆସିଲେ। ସେବେଠୁ ତତେ ଝିଅ କରିକି ପାଳିଛି। ମୋ ଜମି ପୈତୃକ ସମ୍ପତ୍ତି ତତେ ଦେବିନି ତ କାନା ମା? ସମ୍ପତ୍ତି ମାନେ? ମୁଁ ଯୋଉ ଜାଗା କରିଛି, କିଣିଛି, ତୋ ନାଁରେ କରିବିନି ତ? ଆଉ ତୁ କଣ ଚାଲ କଣ ମିକୁଲୁ ନବ? ମିକୁଲ ଯଦି ଦବ ତାହେଲେ ତୁ ନବୁ।